उत्तरं यत् समुद्रस्य हिमाद्रिश्च दक्षिणं वर्षं तद्भारतं नाम ଭାରତୀ ଜୟତ୍ର ସନ୍ତତି। ହିନ୍ଦୁ ମହାସାଗରର ଉତ୍ତରରେ ତଥା ହିମାଳୟ ପର୍ବତମାଳାର ଦକ୍ଷିଣରେ ଥିବା ସୁଜଳା ସୁଫଳା ଆମର ଏହି ଭାରତବର୍ଷର ବିଶାଳ ଶସ୍ୟ ଶ୍ୟାମଳା ସମତଳକୁ ନେଇ ଗଠିତ ଛବିଳ ଉତ୍କଳର ପ୍ରାଙ୍ଗଣରେ ଛିଡ଼ା ହୋଇ ମୁଁ ପ୍ରଥମେ ଭାରତ ମାତା ଏବଂ ତାଙ୍କଠୁ ଜନ୍ମ ନେଇଥିବା ଧୀର ବୀର ଗୁଣୀ ଜ୍ଞାନୀ ମହାପୁରୁଷମାନଙ୍କୁ ବିନମ୍ର ଓ ଭକ୍ତିପୂତ ପ୍ରଣତି ଜ୍ଞାପନ କରୁଛି। ଆଜିକାର ପୁଲକିତ ସୁବାସିତ ଶୁଭ ଅବସରରେ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଶର ଅଗଣିତ ଜନସାଧାରଣଙ୍କୁ ଏହି 78ତମ ସ୍ୱାଧୀନତା ଦିବସର ରାଶି ରାଶି କ୍ରାନ୍ତିକାରୀ ଅଭିନନ୍ଦନ ଜ୍ଞାପନ କରୁଛି। ଉତ୍କଳ ଲୋଳନା କଳାର ଗଳନା ନାହିଁ ନଥିଲା ନହିବ ତାଗମ୍ର କଳାର କମନୀୟ ଶୋଭା ଜଗତ ମନ ମୋହିବ। ଏକ ଗୌରବମୟ ମହିମାମଣ୍ଡିତ ଇତିହାସ ଓ ଏକ ବର୍ଣ୍ଣାଢ୍ୟ ପ୍ରାକୃତିକ ପରିବେଶ ଘେରା ମନ୍ତ୍ର ଯନ୍ତ୍ର ଓ ତନ୍ତ୍ରର ପୁଣ୍ୟପୀଠ ମନ୍ଦିର ମାଳିନୀ ଆମର ଏହି ଭାରତବର୍ଷ। ଗିରିବନାନୀ ପରିବେଷ୍ଟିତ ନୟନାବିରାମ ଏହାର ପ୍ରାକୃତିକ ଶୋଭା। ସ୍ରୋତସିନୀ ତଟିନୀ ସମୁଦ୍ରର କଳ କଲ୍ଲୋଳ ଧ୍ୱନି ମନ୍ଦିରମାନଙ୍କର ଭାସ୍କର୍ଯ୍ୟ ଓ ଗାରିମାମୟ ଐତିହ୍ୟର ମୁଖସାକ୍ଷୀ ଆମର ଏହି ଭାରତବର୍ଷ। ଚିରାନନ୍ଦମୟ ଦୃଶ୍ୟ ତ୍ରାହିଲୋକ୍ୟ ବ୍ରହ୍ମାଣ୍ଡ ନାଦର ବିଧାନ, ଯେଉଁଠି ଐଶ୍ୱର୍ଯ୍ୟ ସହିତ ସୂର୍ଯ୍ୟର ଶ୍ରେଷ୍ଠ ସମନ୍ୱୟ, ଯାହାର କଳା ସ୍ଥାପତ୍ୟ ଭାସ୍କର୍ଯ୍ୟର ସୂକ୍ଷ୍ମତା ସୁକୁମାର୍ଯ୍ୟରେ ଭାବବିହଳ ହୋଇ ଉଠେ ପ୍ରତିଟି ହିଲ୍ଲୋଳ। ଏହି ସେହି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ତଟିନୀ ମେଖଳା ଅରଣ୍ୟ କୁନ୍ତଳା ସ୍ୱର୍ଣ୍ଣପ୍ରସୂ ଆମର ଭାରତବର୍ଷ। ଏହି ମୋର ପ୍ରିୟ ଭାରତବର୍ଷ ସମୟର ରଥଚକ୍ର ତଳେ ନିଷ୍ପେଷିତ ହେଉଥିଲା ବ୍ରିଟିଶ ବଟଲାଟମାନଙ୍କ ଦ୍ୱାରା। ପରାଧୀନତାର ଶୃଙ୍ଖଳ ପିନ୍ଧି ଗୁମୁରି ଗୁମୁରି କାନ୍ଦୁଥିଲା ଭାରତ। ପାଟି ଖୋଲିଲେ ମିଳୁଥିଲା ଚାବୁକ ପ୍ରହାର, ସ୍ୱର ଉତ୍ତୋଳନର ପୁରସ୍କାର ଥିଲା ବିଲାତି ବନ୍ଧୁକର ଗୁଳି। ଉପନିବେଶବାଦର ଅନ୍ୟାୟ ଅତ୍ୟାଚାରକୁ ସହ୍ୟ କରି ନପାରି ହୋଇଥିଲା ସିପାହୀ ବିଦ୍ରୋହ, ଭାରତ ଛାଡ଼ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଏହିଭଳି ଅନେକ ହିଂସାତ୍ମକ ବିଦ୍ରୋହ। ପରିଶେଷରେ ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତି ଇଂରେଜମାନଙ୍କ ମନରେ ପରିବର୍ତ୍ତନ ଆଣିଦେଲା। ଏହି ଅହିଂସା ଆନ୍ଦୋଳନରେ ଯୋଗ ଦେଇଥିଲେ ଭାରତର କେତେକ ମହୀୟସୀ ମହାପୁରୁଷଗଣ। ସେମାନଙ୍କ ମଧ୍ୟରେ ଥିଲେ ଜବାହରଲାଲ ନେହେରୁ, ଗୋପବନ୍ଧୁ ଦାସ, ଲାଲ ବାହାଦୁର ଶାସ୍ତ୍ରୀ, ବାଜି ରାଉତ, ଲାଲ ବାଲପାଲ ପ୍ରମୁଖ ଅନେକ ସ୍ୱାଧୀନତା ସଂଗ୍ରାମୀମାନେ। ଆଉ ଯେଉଁମାନଙ୍କ ଉପରେ ଅହିଂସା ନୀତି ପ୍ରଭାବ ପକାଇଲା ନାହିଁ, ତାଙ୍କ ପାଇଁ ଥିଲା ସୁଭାଷ ଚନ୍ଦ୍ର ବୋଷଙ୍କର ଟିଟ୍ ଫର୍ ଟେଟ୍ ନୀତି। ତାଙ୍କର ସ୍ଲୋଗାନ ଥିଲା ଗିଭ୍ ମି ବ୍ଲଡ୍ ଆଇ ୱିଲ୍ ଗିଭ୍ ୟୁ ଫ୍ରିଡମ୍। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଆଣିଦେବି। ଡାକରା ସମସ୍ତଙ୍କ ମନରେ ଉଦ୍ବୋଧନ ଆଣିଦେଇଥିଲା। ଫଳରେ 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତ୍ର 12 ଘଟିକା ସମୟରେ ଆମ ଦେଶରେ ସ୍ୱାଧୀନତା ପାଇଲା। ନିଷ୍ପେଷିତ ଭାରତବାସୀ ସ୍ୱାଧୀନତାର ଆଦ୍ୟବାଇକୁ ନାସାବୁଟରେ ଆଘ୍ରାଣ କରି ସ୍ୱାଧୀନତାର ଜୈନାଦରେ ଭାରତର ଗଗନ ପବନକୁ ମୁଖରିତ କଲେ। ସେଦିନ ଭାରତର କନ୍ୟାକୁମାରୀ ଠାରୁ ହିମାଞ୍ଚଳ ଯାଏଁ ଦେଶର ପ୍ରତ୍ୟେକ କୋଣ ଅନୁକରଣରେ ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା ପତାକା। ଆଜି ଆମେ ନିଜକୁ ସ୍ୱାଧୀନ ଚିନ୍ତନ କରି 78ତମ ପବିତ୍ର ସ୍ୱାଧୀନତା ଦିବସକୁ ବହୁ ଆନନ୍ଦ ଉତ୍ସାହର ସହ ପାଳନ କରୁଅଛୁ ସତ, କିନ୍ତୁ ଏହା କେବଳ ସମ୍ଭବ ହୋଇଛି ଦେଶମାତୃକାର ଦ୍ୱାର ଦେଶରେ ଦଣ୍ଡାୟମାନ ହୋଇଥିବା ବୀର ଯବାନମାନଙ୍କ ପାଇଁ, ଯେଉଁମାନେ ଖରା ବର୍ଷା ଶୀତ କାକରକୁ ଖାତିର ନ କରି ଆମ ଦେଶକୁ ଶତ୍ରୁ କବଳରୁ ରକ୍ଷା କରୁଛନ୍ତି। କିନ୍ତୁ ଦେଶମାତୃକାର ଆଭ୍ୟନ୍ତରରେ ଘଟିଯାଉଛି ଅନେକ ଯନ୍ତ୍ରଣାକ୍ଳିଷ୍ଟ ବେଦନା ଯାତନା। ସମସ୍ତେ ହେଉଛନ୍ତି ନିଷ୍ପେଷିତ ଆଉ ଜର୍ଜରିତ। ସ୍ୱାଧୀନ ଦେଶର ନାରୀମାନେ ଆଜି ନିଜକୁ ସୁରକ୍ଷିତ ମନେ କରିପାରୁନାହାନ୍ତି। କେତେ ମୁକ୍ତ ଆମ ଭାରତୀୟ ନାରୀ। ହାଉ ଫ୍ରି ଆର୍ ଆୱାର ଇଣ୍ଡିଆନ୍ ଓମେନ୍। On the eve of Independence Day, a certain thought popped up in my mind. Indian women, are they really independent? As the dictionary says, the literal meaning of the word independence is self-sufficiency, self-reliance, autonomy, freedom, liberty, etc. But I want to ask everyone, can they walk safe down the street at night without fear? I think the answer will be no.
Let us remember our very own Swami Vivekananda and say there is no chance of welfare unless the condition of women is improved. It is not possible for a bird to fly on one wing. So for my lovely Indian people, put your hands together and fight against those issues that don't make our women independent. ତେଣୁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା ଆମ ଦେଶ ମାତୃକାରୁ ସମସ୍ତ ସମସ୍ୟାକୁ ଦୂରୀଭୂତ କରି ଆମ ଦେଶକୁ ବିକଶିତ ରାଷ୍ଟ୍ରରେ ପରିଗଣିତ କରାଇବା। ଆମେ ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କ ଜୀବନରେ ଅନୁପ୍ରାଣିତ ହେବା। ସେ କିଭଳି ଜୀବନର ସମସ୍ତ ଦୁଃଖ କଷ୍ଟକୁ ସହ୍ୟ କରି ଆଜି ରାଇରଙ୍ଗପୁରରୁ ରାଇସିନାର ଯାତ୍ରାରେ ନିଜକୁ ସୈନିକ ସଜେଇ ଆମ ଦେଶର ପ୍ରଥମ ନାଗରିକ ପଦବୀରେ ଉପନୀତ ହୋଇପାରିଛନ୍ତି, ତାହା ଅନୁକରଣ କରିବା। ଦ୍ରୌପଦୀ ମୁର୍ମୁଙ୍କ ଅନୁସାରେ ଆମ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟିଏ ଗରିବ ଘରର ଝିଅ ଉଚ୍ଚ ସ୍ୱପ୍ନ ଦେଖିପାରେ ଏବଂ ତାର ସ୍ୱପ୍ନକୁ ମଧ୍ୟ ସାକାର କରିପାରେ। ନିକଟ ଅତୀତରେ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ନାମକୁ ବିଶ୍ୱ ଦରବାରରେ ଉପନୀତ କରାଇଥିବା ନୀରଜ ଚୋପ୍ରା, ମନୁ ଭାକର ସମେତ ଦେଶର ଅନ୍ୟତମ ଖେଳାଳିମାନଙ୍କ ଜୀବନରେ ଅନୁପ୍ରାଣିତ ହେବା। ସେମାନେ କିଭଳି 100% ପରିଶ୍ରମ କରି ଭାରତକୁ ବିକଶିତ ରାଷ୍ଟ୍ରରେ ପରିଗଣିତ କରାଇବା ପାଇଁ ତଥା ଭାରତକୁ ବିଶ୍ୱଗୁରୁ ଆଖ୍ୟା ଦେବା ପାଇଁ ପରିଶ୍ରମ ଜାରି ରଖିଛନ୍ତି, ତାହା ଆମେ ଅନୁକରଣ କରିବା। ଏହା କେବଳ ଜଣକର ଉଦ୍ୟମରେ ସାଫଲ୍ୟମଣ୍ଡିତ ହୋଇପାରିବ ନାହିଁ। ଏଥିନିମିତ୍ତ ସମସ୍ତଙ୍କର ମିଳିତ ପ୍ରଚେଷ୍ଟା ଏକାନ୍ତ କାମ୍ୟ। ମୋର ବାଣୀକୁ ବିରାମ ଦେବା ଆଗରୁ ଗୋଟିଏ ପଦ ଆପଣଙ୍କ ସମ୍ମୁଖରେ। ईश्वर अल्लाह तेरे नाम सबको सन्मति दे भगवान। ईश्वर अल्लाह तेरे नाम सबको सन्मति दे भगवान। ମୁଁ ଏତିକି କରି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ। ଜୟ ଜଗନ୍ନାଥ।